ରେପାଇମୋ ମାସ୍ ଇଭେଣ୍ଟ ତୃତୀୟ ଥର ପାଇଁ ଆଜି ସେମାନେ ଓଡ଼ିଶା ମୋସନ୍ ପିକ୍ଚର୍ସ ଆୱାର୍ଡ଼ ଅନୁଷ୍ଠିତ କରୁଛନ୍ତି ଜୟଦେବ ଭବନରେ, ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାଗୁଣି କରିବି, ତାଙ୍କୁ ସେତିକି ଶକ୍ତି ଦିଅନ୍ତୁ, ପ୍ରତିବର୍ଷ ଏଇଭଳି ସେମାନେ ସୁନ୍ଦର ଆୱାର୍ଡ଼ କରନ୍ତୁ, ସମସ୍ତେ ଏକାଠି କରନ୍ତୁ। ଆଉ ମୋତେ ଏଇ ବର୍ଷ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଖୁସିର କଥା, ବହୁତ ଆନନ୍ଦର କଥା। ଓଡ଼ିଆ ଚଳଚ୍ଚିତ୍ର ତାର ଅନେକ ଉତ୍ଥାନ ପତନ ଦେଇ ଗତି କରିଛି, ଏବଂ ଏଇ ଯେଉଁ ଇଭେଣ୍ଟ ମାଧ୍ୟମରେ ସମସ୍ତେ ଏକତ୍ରିତ କରିବା, ସମସ୍ତଙ୍କୁ କିଛି ପୁରସ୍କୃତ କରି ସେମାନଙ୍କୁ ଉତ୍ସାହିତ କରିବା, ପ୍ରୋତ୍ସାହନ ଦେବା, ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ସେମାନେ ଅଭିନନ୍ଦନ, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଏଇ ମ୍ୟାଥ୍ ଇଭେଣ୍ଟ ଭଳି ଯେଉଁ ଅନୁଷ୍ଠାନ ଗୁଡ଼ିକ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଏବଂ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ବି ବହୁତ ଉତ୍ଥାନ ପତନ ଦେଇ ଗତି କରିଛି, ଆଜି ତାର ପରିବର୍ତ୍ତନ ଘଟିଛି। ଏଇ ଦଶହରାରେ ରଜରେ ପାୱାର ଚଳଚ୍ଚିତ୍ର ବା ଦମନ ଚାଲିଥିଲା, ଆଜି କର୍ମ ବହୁତ ଜୋରରେ ଚାଲିଛି, ଭିଲେନ୍ ବି ଚାଲିଛି, ଖୋକା ଭାଇ ତମ ପାଇଁ ବି ଚାଲିଛି, ତେଣୁ ବହୁତ ସୁନ୍ଦର ଲାଗୁଛି। ଆଉ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଆଗକୁ ଯାଉ, ଏବଂ ଦର୍ଶକମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଭଲ ପାଆନ୍ତୁ। ତାହେଲେ ଦର୍ଶକମାନେ ହେଉଛନ୍ତି ମୁଖ୍ୟ, ସେମାନେ ଯଦି ହଲ୍କୁ ଆସିବେ, ପ୍ରେକ୍ଷାଳୟକୁ ଆସିବେ, ସିନେମା ଦେଖିବେ, ଆମେ ସମସ୍ତେ ପ୍ରୋତ୍ସାହିତ ହେବୁ, ଅଧିକ ସଂଖ୍ୟାରେ ଚଳଚ୍ଚିତ୍ର ନିର୍ମାଣ ହେବ, ଯାହାକି ଓଡ଼ିଆ ଭାଷା ସଂସ୍କୃତିର ଅନ୍ୟ ଏକ ମାଧ୍ୟମ। ଧନ୍ୟବାଦ। ଜୟ ଜଗନ୍ନାଥ।